ସଚେତନତା କଥା କହି ଗୁଆଁ ବୁଲାଉଛି ବିଏମ୍ସି। କେବଳ ସଚେତନତାରେ ସୀମିତ ରହିଛି ଡେଙ୍ଗୁ ଲଢ଼େଇ। ଏହାକୁ ନେଇ ରାଜଧାନୀବାସୀ କ୍ଷୁବ୍ଧ। ପ୍ରତ୍ୟେକ ଦିନ 50ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ ମଧ୍ୟ ବିଏମ୍ସି ଏହାକୁ ହାଲକାରେ ନେଉଥିବା ଅଭିଯୋଗ ହୋଇଛି। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ 73 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି, ଫଳରେ ଭୁବନେଶ୍ୱର ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2034କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା 1709 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 323 ଜଣ ବିଭିନ୍ନ ହସ୍ପିଟାଲ ଏବେ ଚିକିତ୍ସିତ ହେଉଛନ୍ତି। ଏ ବସ୍ତିକି ସେ ଆସିନାହାନ୍ତି, କେଉଁ ବସ୍ତିକି ଆସୁଛନ୍ତି ଦେଖାଉନାହାନ୍ତି, କେଉଁ କେଉଁ ବସ୍ତିକି ଯାଇଛନ୍ତି କିଛି କ'ଣ କ'ଣ କରୁଛନ୍ତି ଦେଖାନ୍ତୁ। ବିଏମ୍ସି ଯେ କହୁଛନ୍ତି ବସ୍ତିକି ଆସିବେ, କେଉଁ ବସ୍ତିକି ଆସି ସଫାସଫି କରୁଛନ୍ତି କ'ଣ କରୁଛନ୍ତି ଦେଖନ୍ତୁ। ବସ୍ତିରେ ଚାଲନ୍ତୁ, ଡେଙ୍ଗୁ ନାଳ ଏଇଠି ନର୍ଦ୍ଦମା ଅଛି, ଚାଲନ୍ତୁ ଦେଖିବେ ପୁରା ଅପରିଷ୍କାର ହେଇକି ପଡ଼ିଛି ସେ ଜାଗାଟା। କେଉଁଠି ସଫା କରୁଛନ୍ତି ଗୋଟେ ଆସିକି ଦେଖେଇ ଦିଅନ୍ତୁ, ଆମେ ଏଇ ଜାଗା ସଫା କରୁଛୁ ଟିକେ କହିଲେ। ମ୍ୟୁନିସିପାଲିଟିର କେଉଁଠି ନା କେଉଁଠି ନିଷ୍କ୍ରିୟତା ଭାବ ଦେଖାଦେଇଥିଲା ଯେତେବେଳେ ଆରମ୍ଭ ଷ୍ଟାର୍ଟିଂ ହେଲେ। ଭାରତୀୟ ଜନତା ପାର୍ଟି ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଲା ତାପରେ ତାଙ୍କର ଚେତା ପଶିଲା, ଏବଂ ଆମେ ମ୍ୟୁନିସିପାଲ କମିଶନରଙ୍କ ସାଙ୍ଗେ ଭେଟ ହୋଇଥିଲୁ। ସେ ବିଷୟରେ ଅତି ଶୀଘ୍ର ପୁରା ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟକ୍ରମ କରିବା ପାଇଁ ଆମେ ନିବେଦନ କରିଥିଲୁ, ତାଙ୍କୁ ମଧ୍ୟ ପତ୍ର ଲେଖିଥିଲୁ। ସେମାନେ ଆମ କଥାକୁ ମାନେ ପୁରା ମାତ୍ରାରେ ଗ୍ରହଣ କଲା ଭଳିଆ ସମ୍ମତି ପ୍ରକାଶ କଲେ, କିନ୍ତୁ ପ୍ରତିକାର କିଛି କଲେ ନାହିଁ। ରାଜଧାନୀର 67ଟି ୱାର୍ଡରେ ମଶା ଧୂଆଁ ସ୍ପ୍ରେ କରାଯିବା ସହ ପରିମଳ ବ୍ୟବସ୍ଥାରେ କିପରି ସୁଧାର ଆସିବ ସେ ଉପରେ ବିଏମ୍ସି ଗୁରୁତ୍ୱ ଦେଉଥିବା କହିଛି। ଘରୋଇ ଭାବେ ନୁହେଁ ବରଂ ସରକାରୀ ହସ୍ପିଟାଲରେ ଟେଷ୍ଟିଂ କରିବାକୁ ପରାମର୍ଶ ଦିଆଯାଇଛି। ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ପାଇଁ ସ୍ୱେଚ୍ଛାସେବୀ ସଂଗଠନ ଓ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ହୋଇଥିବା କହିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ବିଏମ୍ସି ତରଫରୁ ଆପଣମାନେ ଜାଣିଥିବେ ଯେଉଁ ପ୍ରତ୍ୟେକ ୱାର୍ଡ ପାଇଁ ଆମେ ପ୍ରତ୍ୟେକ ୱାର୍ଡରେ ଗୋଟେ ଗୋଟେ ସିନିୟର ସୁପରଭାଇଜିଂ ଅଫିସର ଦେଇଛୁ, ଯେଉଁମାନେ ସାନିଟେସନ କାର୍ଯ୍ୟକୁ ତଦାରଖ କରୁଛନ୍ତି, ଏବଂ ତା ସହିତ ଆମେ କଣ୍ଟିନ୍ୟୁଅସଲି ଆମର ଆଇସି ଏବଂ ଆୱେରନେସ୍ ଆକ୍ଟିଭିଟି ମଧ୍ୟ ଚାଲିଛି, ଯେଉଁଥିରେ ଆମର ଏନ୍ଜିଓ ମାନେ ଏସ୍ଏଚ୍ଜି ମାନେ ଏବଂ ସ୍ୱଚ୍ଛ ସାଥୀ ସ୍ୱଚ୍ଛ ସୁପରଭାଇଜର ମାନେ ମଧ୍ୟ ପ୍ରତ୍ୟେକ ଦିନ ପ୍ରତ୍ୟେକ ବସ୍ତି ଏବଂ ଆମର ନର୍ମାଲ ଏରିଆକୁ ଯାଇକି ସେଠାରେ ଆୱେରନେସ୍ କ୍ୟାମ୍ପେନ୍ କରୁଛନ୍ତି। ତେବେ ଡେଙ୍ଗୁକୁ ନେଇ ରାଜଧାନୀବାସୀ ଆତଙ୍କିତ ଥିବାବେଳେ ସଚେତନତା କାର୍ଯ୍ୟକ୍ରମ କରି ମୁଣ୍ଡରୁ ଦୋଷ ହଟାଇବାକୁ ବସିଛି ବିଏମ୍ସି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ରବି ନାରାୟଣ ଜେନାଙ୍କ ସହ ସତ୍ୟରୂପ ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।